ହାଏ ହ୍ୟାଲୋ ନମସ୍କାର, ମୁଁ ସମସ୍ତ ଆପଣଙ୍କୁ ସ୍ୱାଗତ କରୁଛି ମିଙ୍ଗେନର ଚ୍ୟାନେଲକୁ। ତ ବହୁତ ଦିନର ଗ୍ୟାପ୍ ପରେ ମୁଁ ଆଜି ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମର ହାୟର ଷ୍ଟଡି ଗଭର୍ଣ୍ଣମେଣ୍ଟ ଆଲାଉ କରିବନି ବୋଲି 9 ତାରିଖରେ କହିଥିଲା, ଗୋଟେ PDF ରିଲିଜ୍ ହେଇଥିଲା। ମୁଁ ସେଇଟା ଭିଡ଼ିଓଟେ ବି ବନେଇ ଦେଇଥିଲି, ମୁଁ ଭିଡ଼ିଓର ଲିଙ୍କ ଆଇ ବଟନ୍ରେ ଦେଇଦେଉଛି, ଆପଣ ଯାଇକି ସେଠି ଦେଖିପାରିବେ। ତ 9 ତାରିଖ ପରେ ସେମାନେ କହିଥିଲେ କି ଆମେ ଫର୍ଦର ବି ଡିସାଇଡ୍ ନେଇପାରୁ। ତ ପୁଣି ଫର୍ଦର ଡିସାଇଡ୍ ଆମର 28 ତାରିଖ ଗୋଟେ PDF ଆଉଟ୍ ହେଇଛି, ତ ଆଜି ଆମ ପାଖରେ ଆସି ପହଞ୍ଚି ସେଇ ଭିଡ଼ିଓର ପୁରା ଡିଟେଲ୍ସ ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗୋଟେ PDF ଆସିଛି, ଡେଟ୍ ମେନ୍ସନ୍ ଅଛି 28/9/2021। ଏଇଟା କାହା ପାଖରୁ ଆସିଛି ନା ମମତା ବାରିକ ଆମର ଯିଏ ରହିଲେ OSC ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଟୁ କାହାକୁ ଆସିଛି ନା ଯେଉଁଠି ଡାଇରେକ୍ଟର ଅଫ୍ ନର୍ସିଂ ଭୁବନେଶ୍ୱର, ଅଲ୍ ଦି CTMO, PHO, ସୁପରଟେଣ୍ଟ ଅଫ୍ ଅଲ୍ MC ଆଣ୍ଡ HS, SBPP, GIP କଟକ। ତ ଏଇଟା ସମସ୍ତଙ୍କୁ ଯାଇଛି ଏ ଲେଟର୍ଟା, ଆମର ଯେଉଁ CTMO, PHO ରହିଲେ, ସୁପରଟେଣ୍ଟ ରହିଲେ, ସବୁ ପାଖକୁ ଯାଇଛି। ସବଜେକ୍ଟ ଏଠି କ'ଣ ଅଛି ନା ରିଗାର୍ଡିଂ କଣ୍ଟିନ୍ୟୁସନ୍ ଅଫ୍ ହାୟର ଷ୍ଟଡି ଅଫ୍ ନ୍ୟୁଲି ରିକ୍ରୁଟେଡ୍ ନର୍ସିଂ ଅଫିସର। ଯେଉଁ ଆମେ ଯେଉଁ ଏବେ OSSE ଅଣ୍ଡରରେ ଯେତିକି ବି ପିଲା ପାଇଲେ ତାଙ୍କର ହାୟର ଷ୍ଟଡି ପାଇଁ ଏଇ କଣ୍ଟିନ୍ୟୁସନ୍ କରିପାରିବେ କି ନାହିଁ, ଏଇଥିପାଇଁ ଏ ଲେଟର୍ଟା ଆସିଛି। ତ ସାର୍ ମ୍ୟାଡ଼ାମ, ଇନ୍ ଇନଭାଇଟିଂ ଏ ରେଫରେନ୍ସ ଅନ୍ ଦି ସବଜେକ୍ଟ ସାଇଟେଡ଼୍ ଏବଭ୍, ଆଇ ଆମ୍ ଡାଇରେକ୍ଟେଡ୍ ଟୁ ସେ ଦ୍ୟାଟ୍ ହଣ୍ଡ୍ରେଡ୍ସ ଅଫ୍ ଆପ୍ଲିକେସନ୍ସ ହାଭ୍ ବିନ୍ ରିସିଭ୍ଡ ଆଟ୍ ଦିସ୍ ଏଣ୍ଡ ଆଇଦର ଡାଇରେକ୍ଟଲି ଅର୍ ଥ୍ରୁ ଡାଇରେକ୍ଟର ଅଫ୍ ନର୍ସିଂ। କ'ଣ କହିଲା ନା ବହୁତ ଆପ୍ଲିକେସନ୍ ଆମେ ରିସିଭ୍ କଲୁଣି ଟୁ କଣ୍ଟିନ୍ୟୁ ଦେୟାର ହାୟର ଷ୍ଟଡି ଇନ୍ BBBSC ଅର୍ MSC ନର୍ସିଂ କୋର୍ସ। କ'ଣ କହିଲା ନା ପିଲାମାନେ ବହୁତ ଆମକୁ ବହୁତ ମାତ୍ରାରେ ଆପ୍ଲିକେସନ୍ କରି ରିକ୍ୱେଷ୍ଟ କରୁଛନ୍ତି କି ଆମକୁ କଣ୍ଟିନ୍ୟୁ କରିବା ପାଇଁ, ହାୟର ଷ୍ଟଡି କରିବା ପାଇଁ ଆମକୁ ଆଲାଉ କରନ୍ତୁ BBBSC ଆଉ MSC କରିବା ପାଇଁ, ଯେଉଁମାନେ ଏବେ ନ୍ୟୁଲି ରିକ୍ରୁଟେଡ଼୍ ହେଇଛନ୍ତି। ଆଫ୍ଟର ଥ୍ରୋ ଏକ୍ଜାମିନେସନ୍ ଅଫ୍ ଦି ଆପ୍ଲିକେସନ୍ ଗଭର୍ଣ୍ଣମେଣ୍ଟ ହାଭ୍ ବିନ୍ ପ୍ଲିଜ୍ ଟୁ ଆପ୍ରୁଭ୍ ଦ ଫଲୋଇଙ୍ଗ ପଏଣ୍ଟସ୍। ଏସବୁ ଜିନିଷ ଦେଖିଲା ପରେ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଏଇ ତଳେ କିଛିଟା ପଏଣ୍ଟ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଏ ଡିସିସନ୍ ନେଇଛି। ଫାର୍ଷ୍ଟ ପଏଣ୍ଟରେ କ'ଣ ଅଛି, ଦ ରିକ୍ରୁଟମେଣ୍ଟ ହାଜ୍ ବିନ୍ କଣ୍ଡକ୍ଟେଡ୍ ଟେକିଂ ନୋଟ୍ ଅଫ୍ ଦି ଅର୍ଜେନ୍ସି ଆଣ୍ଡ ରିକ୍ୱାର୍ମେଣ୍ଟ ଅଫ୍ ନର୍ସିଂ ଅଫିସର୍ସ ଆକ୍ରସ୍ ଦି ଷ୍ଟେଟ୍ ଡ୍ୟୁରିଂ ଦ ଏନ୍ସୁରିଂ COVID-19 ପାଣ୍ଡେମିକ୍। ନା କ'ଣ ହେଇଛି ନା ଆମର ଏଇ ଯେଉଁ ପୋଷ୍ଟିଂ ହେଇଛି ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ହେଇଛି, କାରଣ ହେଲ୍ଥ ସିଷ୍ଟମ୍ଟାକୁ ଆମକୁ କେମିତି ଷ୍ଟ୍ରେଙ୍ଗଦନିଂ କରିବା ପାଇଁ। ଦୁଇରେ କ'ଣ ଦେଲା ନା ନନ୍ ଜଏନିଂ ଅଫ୍ ଦି ନର୍ସିଂ ଅଫିସର୍ସ ଡ୍ୟୁରିଂ ଦ ନିଡ୍ ଅଫ୍ ଦି କରେଣ୍ଟ ପାଣ୍ଡେମିକ୍ ସିଚୁଏସନ୍ ୱିଲ୍ ଭାଇଟେଟ୍ ଦ ଭେରି ପର୍ପଜ୍ ଅଫ୍ ଦି ରିକ୍ରୁଟମେଣ୍ଟ ଆଣ୍ଡ ଦ ହେଲ୍ଥ କେୟାର ସର୍ଭିସ୍ ୱିଲ୍ ଡେଫିନେଟ୍ଲି ବି ହାମ୍ପର୍। କ'ଣ କହିଲା ନା ଯେଉଁମାନେ ଜଏନ୍ କରିନାହାନ୍ତି ସେମାନେ କ'ଣ ମାନେ ସେମାନଙ୍କ ଜଏନ୍ କରିନାହାନ୍ତି ବୋଲି ବି ଆମର ଏଇ ଯେଉଁ ହେଲ୍ଥ ସର୍ଭିସ୍ ରହିଲା ସେଇଟା ବି ହାମ୍ପର୍ ହେଉଛି, ସେଇଟା ବି ଠିକ୍ କଥା, କାରଣ ଯେହେତୁ ତାଙ୍କ ପାଇଁ ପୋଷ୍ଟ ମାରିଥିଲା ସେମାନେ ଏଲିଜିବୁଲ୍ ଥିଲେ, ସେମାନେ ଜଏନିଂ କରେନି, ତ ସେମାନେ ତ ଆଟଲିଷ୍ଟ କିଛି ବି ମାତ୍ରାରେ ବି ଆମର ହେଲ୍ଥ କେୟାର ସର୍ଭିସ୍ ହାମ୍ପର୍ଡ଼ ହେଲା। 3 ନମ୍ବର ପଏଣ୍ଟରେ ଦ ପ୍ରେୟାର ଅଫ୍ ଦି ନର୍ସିଂ ଅଫିସର୍ସ ହୁ ହାଭ୍ ଜଏଣ୍ଟ ସର୍ଭିସ୍ ଆଣ୍ଡ ସିକିଂ ପରମିସନ୍ ଟୁ ପରସ୍ୟୁର ହାୟର ଷ୍ଟଡିଜ୍ ୱିଲ୍ ଅଲ୍ସୋ ହାମ୍ପର୍ ଦ ହେଲ୍ଥ କେୟାର ସର୍ଭିସ୍ ଡ୍ୟୁରିଂ ଦି କରେଣ୍ଟ ପାଣ୍ଡେମିକ୍ ସିଚୁଏସନ୍। କ'ଣ କହିଲା ନା ଯଦି ଯେଉଁମାନେ ପାଇଛନ୍ତି ସେମାନେ ଚାହୁଁଛନ୍ତି ଆମେ ହାୟର ଷ୍ଟଡି କରିବା ପାଇଁ, ତ ସେଥିରେ ବି ଆମର ଏଇ ଯେଉଁ କରେଣ୍ଟ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି ସେଥିରେ ବି ଆମର ହେଲ୍ଥ ସର୍ଭିସର ମାନେ ହାମ୍ପର୍ ହେବ ସର୍ଭିସରେ। ତ 4 ନମ୍ବର ପଏଣ୍ଟରେ କ'ଣ ଦେଲା, ଦ ପ୍ରେୟାର ଅଫ୍ ସର୍ଚ୍ଚ ନର୍ସିଂ ଅଫିସର୍ସ ହୁ ହାଭ୍ ନଟ୍ ଜଏଣ୍ଟ ସର୍ଭିସ୍ ଆଣ୍ଡ ରିକ୍ୱେଷ୍ଟେଡ୍ ଫର୍ ଏକ୍ସଟେନ୍ସନ୍ ଅଫ୍ ଜଏନିଂ ଟାଇମ୍ ଆଜ୍ ୱେଲ୍ ଦ ୱାନ୍ସ ହୁ ହାଭ୍ ଜଏଣ୍ଟ ସର୍ଭିସ୍ ଆଣ୍ଡ ସିକିଂ ପରମିସନ୍ ଟୁ ପରସ୍ୟୁର ହାଇ ଷ୍ଟଡିଜ୍ ଶାଲ୍ ନଟ୍ ବି ଆଲାଉଡ୍ ଅନ୍ ଦି ସ୍ପେଶିଆଲ୍ ଗ୍ରାଉଣ୍ଡସ୍ ଆଜ୍ ମେନ୍ସନ୍ ହେବ। କ'ଣ କହିଲା ନା ଯେଉଁମାନେ ବି ଚାହୁଁଛନ୍ତି କି ଆମେ ମାନେ ପାଠପଢ଼ା କଣ୍ଟିନ୍ୟୁ କରୁଛନ୍ତି ସେମାନେ କହୁଥିଲେ କି ଆମେ ପାଠପଢ଼ା କଣ୍ଟିନ୍ୟୁ କଲା ପରେ ଜଏନ୍ କରିବୁ, ଆଉ ଯେଉଁମାନେ ଜଏନ୍ କରିସାରିଲେଣି ଅଲରେଡ଼ି ଅଲରେଡ଼ି ଜବ୍ରେ ଅଛନ୍ତି ସେମାନେ କହୁଛନ୍ତି କି ଆମକୁ ହାୟର ଷ୍ଟଡି ପାଇଁ ଆଲାଉ କରାଯାଉ ଆମ BBBSC MSC କରିବା ପାଇଁ, ତ ତାଙ୍କୁ ସେମାନେ ଆଲାଉ ନୁହେଁ ଏଥିପାଇଁ ନା କ'ଣ କହିଲା, ଯେହେତୁ ଆମର ଏ ପାଣ୍ଡେମିକ୍ ସିଚୁଏସନ୍ରେ ହାମ୍ପର୍ ହେବ, କିନ୍ତୁ ଯଦି ଏଇ ପାଣ୍ଡେମିକ୍ ସିଚୁଏସନ୍ ନଥାନ୍ତା ମେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିଥାନ୍ତା, ଆଲାଉ ବି କରେ, କିନ୍ତୁ ଯେହେତୁ ଏ ପାଣ୍ଡେମିକ୍ ସିଚୁଏସନ୍ରେ ଗଭର୍ଣ୍ଣମେଣ୍ଟ ଆଲାଉ କରୁନି। ଲାଷ୍ଟ ପଏଣ୍ଟ କ'ଣ ଦେଲା ନା ଇନ୍ ଭ୍ୟୁ ଅଫ୍ ଦି ଏବଭ୍ ଦି ପ୍ରେୟାର ଅଫ୍ ଦି ନର୍ସିଂ ଅଫିସର୍ସ ହୁ ହାଭ୍ ନଟ୍ ଜଏଣ୍ଟ ସର୍ଭିସ୍ ଆଣ୍ଡ ରିକ୍ୱେଷ୍ଟେଡ୍ ଫର୍ ଏକ୍ସଟେନ୍ସନ୍ ଅଫ୍ ଜଏନିଂ ଟାଇମ୍ ଆଜ୍ ୱେଲ୍ ଆଜ୍ ଦ ୱାନ୍ସ ହୁ ହାଭ୍ ଜଏଣ୍ଟ ସର୍ଭିସ୍ ସିକିଂ ପରମିସନ୍ ଟୁ ପରସ୍ୟୁର ହାୟର ଷ୍ଟଡିଜ୍ ଇଜ୍ ହିୟର ବାଇ ରିଗ୍ରେଟେଡ଼। ମାନେ ତାଙ୍କର ଏଇଟା ମାନେ ଖାରଜ କରାଗଲା, ମାନେ ସେମାନଙ୍କୁ ଆଲାଉ କରାଯାଉନାହିଁ କି ସେମାନଙ୍କୁ ହାୟର ଷ୍ଟଡି ପାଇଁ ଯେଉଁମାନେ ଜଏନ୍ କରିସାରିଲେଣି କି ଆଉ ଯେଉଁମାନେ ଜଏନ୍ କରିନାହାନ୍ତି ତାଙ୍କୁ ଜଏନ୍ ପାଇଁ ତାଙ୍କର
स्टडी फॉर तो दिस इज फॉर इनफॉरमेशन एंड नेसेसरी एक्शन एट योर एंड कहला कि यहाँ आपणकर नेसेसरी एक्शन ने आरपे जो मैंने भी मनकर एक न मानिक किसी भी स्टेप ने फर्दर स्टेप ने कि जब्रे थी भी गवर्नमेंट को न जन पढ़ले तो से गवर्नमेंट कही फर्दर स्टेप नेसेसरी एक्शन ने शेष सुधा ठीक अच्छे तो ए तो सेमती किसी ना ही तो आम तो यहाँ भी जानी बाकी यहाँ आउ थे फर्दर डिसाइड हो तो 9 तारीख गोटे भिड बन यार बाकी पुणी एट आउ थे पुणी डिसाइड हो ठीक अच्छे आज भिड यह तो आपको जब भल लगे लाइक कमेंट सेयार करूँ आ चैनल को सब्सक्राइब करूँ प्लीज रही जय जगन्नाथ।